ଅନୁଗୁଳ ଜିଲ୍ଲାର ଯୁବମୋର୍ଚ୍ଚା ପ୍ରଭାରୀ ଭାବେ ନବନିଯୁକ୍ତ ପାଇଛନ୍ତି ବିଜେପିର ଯୁବନେତା ଭକ୍ତଫସଳ ବସ୍ତିଆ। ଶ୍ରୀଯୁକ୍ତ ବସ୍ତିଆ ପୂର୍ବରୁ କଟକ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଏବଂ ପରେ ରାଜ୍ୟ ବିଜେପି ସଂଯୋଜକ ଭାବରେ ନିଜର ଦାୟିତ୍ୱ ତୁଲାଇଛନ୍ତି। ତେବେ ଶ୍ରୀଯୁକ୍ତ ବସ୍ତିଆ ଯିଏ ଅଛନ୍ତି ଆମ ସହିତ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ବସ୍ତିଆ, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେଉଛି ଅର୍ଗସ୍ ଚ୍ୟାନେଲକୁ। ଶ୍ରୀଯୁକ୍ତ ବସ୍ତିଆ, ଆପଣ ଦେଖିବେ ଆପଣ ପ୍ରଥମେ କଟକ ଜିଲ୍ଲାର ଯୁବମୋର୍ଚ୍ଚା ସଭାପତି ଥିଲେ ଏବଂ ପରେ ରାଜ୍ୟ ଯୁବମୋର୍ଚ୍ଚା ସଂଯୋଜକ ଭାବରେ ମଧ୍ୟ କାମ କରୁଥିଲେ। ଦଳ ଆପଣଙ୍କୁ ଗୋଟେ ନୂଆ ଦାୟିତ୍ୱ ଦେଇଛି ଯେ ଅନୁଗୁଳ ଜିଲ୍ଲାର ଯୁବମୋର୍ଚ୍ଚା ପ୍ରଭାରୀ ଭାବେ ଦାୟିତ୍ୱ ଦେଇଛନ୍ତି, କେମିତି ଦେଖୁଛନ୍ତି? ଦଳ ଆପଣଙ୍କ ଉପରେ ଆସ୍ଥା ବିଶ୍ୱାସ ପୁଣି ରଖିଛି। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃବୃନ୍ଦମାନଙ୍କୁ ଏବଂ ବିଶେଷ କରି କେନ୍ଦ୍ରମନ୍ତ୍ରୀ ପ୍ରିୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ଆମର ଯଶସ୍ୱୀ ସଭାପତି ମାନନୀୟ ସମୀର ଭାଇଙ୍କୁ ଏବଂ ଆମର ଯୁବମୋର୍ଚ୍ଚାର ରାଜ୍ୟ ଯୁବମୋର୍ଚ୍ଚା ସଭାପତି ମାନନୀୟ ଇରାଶିଷ ଭାଇଙ୍କୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ସେ ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ଅନୁଗୁଳ ଜିଲ୍ଲାର ପ୍ରଭାରୀ ଦାୟିତ୍ୱ ଦେଇଥିବାରୁ। ଶ୍ରୀଯୁକ୍ତ ବସ୍ତିଆ, ଆପଣ ଦେଖିବେ ଆପଣଙ୍କୁ ଯେଉଁ ଜିଲ୍ଲାର ଦାୟିତ୍ୱ ମିଳିଛି ସେ ହେଉଛି ବିଜେଡ଼ିର ଦୁର୍ଗ। 5ରୁ 5 ବିଧାନସଭା ଆସନ ବିଜେଡ଼ି ଖାତାରେ, ପଦ୍ମ ଫୁଟିବ ତ? ନିଶ୍ଚିନ୍ତ ରୂପରେ ପଦ୍ମ ତ ଆଗାମୀ ଦିନରେ ଫୁଟିବ, ତା'ର ସମୟ କହିବ। କିନ୍ତୁ ଅନୁଗୁଳ ଜିଲ୍ଲାରେ ଯେଉଁଭଳି ଭାବରେ ବିଜେଡ଼ିର ଦୁର୍ଗ ଆପଣ କହୁଛନ୍ତି, ଅନୁଗୁଳ ଜିଲ୍ଲାରେ ସେଭଳି ଭାବରେ ବିଜେଡ଼ିର ଦୁର୍ଗ କିଛି ନାହିଁ। ଯଦି ଆପଣ ଦେଖିବେ 5ଟି ନିର୍ବାଚନ ମଣ୍ଡଳୀ 5ଟି ନିର୍ବାଚନ ମଣ୍ଡଳୀରେ 2019 ନିର୍ବାଚନରେ ଖୁବ୍ କମ୍ ବ୍ୟବଧାନରେ ବିଜେପି ସେଠାରେ ହାରିଥିଲା। କିନ୍ତୁ ଆଗାମୀ ଦିନରେ ସେଠାରେ ଆଶା ରଖାଯାଉଛି ଯେ ଆମେ ସଂଗଠନକୁ ନିଶ୍ଚିନ୍ତ ରୂପରେ ସୁଦୃଢ଼ କରିବୁ ଏବଂ ଭାରତୀୟ ଜନତା ପାର୍ଟିର ସରକାର ସେଠାରେ ନିଶ୍ଚିନ୍ତ ରୂପରେ 5ରୁ 5 ସିଟ୍ ଜିତିବ ବୋଲି ମୋର ଆଶା ପ୍ରକଟ ଅଛି। ଆପଣଙ୍କ ପାଖରେ ପ୍ରସଙ୍ଗ କ'ଣ? ଆପଣଙ୍କ ପାଖରେ ଅନୁଗୁଳ ପାଇଁ ମୁଦ୍ଦା କ'ଣ? ଆପଣ କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିବେ? ମୁଖ୍ୟ ମୁଦ୍ଦା ତ ରହିବ ନିଶ୍ଚିନ୍ତ ରୂପରେ ସେଠାରେ ଅନୁଗୁଳ ଜିଲ୍ଲା, ଯେଉଁଠିକି ସେଠାରେ ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ, ସେଠାରେ ବହୁତ ବଡ଼ ବଡ଼ କମ୍ପାନୀମାନେ ଅଛନ୍ତି, ଟାଟା, ନାଲକୋ, NTPC ଭଳି, ଜିନ୍ଦଲ ଭଳି, ଏଭଳି ବଡ଼ ବଡ଼ କମ୍ପାନୀ ସେଠାରେ ଅଛନ୍ତି। କିନ୍ତୁ ସେଠାରେ ଯଦି ବଡ଼ କମ୍ପାନୀ ଥାଇକି ଯଦି ଆଜି ଓଡ଼ିଶାର ଅନୁଗୁଳ ଜିଲ୍ଲାର ଯୁବକମାନଙ୍କୁ ଯଦି ସେଠି ନିଯୁକ୍ତି ମିଳିବ ନାହିଁ, ସେଠି ଯୁବକମାନେ ଯଦି ନିଯୁକ୍ତି ଅବହେଳାରେ ସେଠି ଯଦି ଯିବେ ବାହାରକୁ ଦାଦନ ଖଟିବା ପାଇଁକି ଯିବେ, ତେଣୁ ଆମର ମୁଖ୍ୟ ମୁଦ୍ଦା ରହିବ ଯେ ଆମକୁ ବେକାରୀ ସମସ୍ୟା ହେଉଛି ଆମର ମୁଖ୍ୟ ମୁଦ୍ଦା। ଆମେ ସେ ବେକାରୀ ସମସ୍ୟାକୁ ଆଗାମୀ ଦିନରେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରିବୁ। ଆପଣ ଯେଉଁ କଥା କହୁଥିଲେ ଯେ ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲା, ଓଡ଼ିଆ ଯୁବକଙ୍କୁ ନିଯୁକ୍ତି ସେଠାକାର ମୁଖ୍ୟ ପ୍ରସଙ୍ଗ, କ'ଣ ପାଇଁ ଓଡ଼ିଆ ଯୁବକଙ୍କୁ ସେଠାରେ ନିଯୁକ୍ତି ମିଳୁନି ଏବଂ ରାଜ୍ୟ ବାହାର ଯୁବକଙ୍କୁ ନିଯୁକ୍ତି ମିଳୁଛି? ଦେଖନ୍ତୁ, ଏଠି ଯେଉଁଭଳି ଭାବରେ ଗୋଟେ ସ୍ଥାଣୁ ଅପାର ସରକାର ଚାଲିଛି, 20 ବର୍ଷରୁ ଉର୍ଦ୍ଧ ଏଠି ଯେଉଁ ସରକାର ଚାଲିଛି, ବିଜେଡ଼ି ସରକାର, ଏଠି ଯୁବକମାନଙ୍କର ବିରୋଧୀ ସରକାର। ଏଠି ଯୁବକମାନଙ୍କୁ କୌଣସି ପ୍ରକାର ନିଯୁକ୍ତି ଦେଇପାରୁନାହିଁ। ଏଭଳି ସରକାର ଆଜି ଓଡ଼ିଆ ଯୁବକମାନେ ନିଜର ହକ୍ ପାଇଁକି ଆଜି ଲଢ଼େଇ ଆରମ୍ଭ କରିଛନ୍ତି ଏବଂ ଭାରତୀୟ ଜନତା ଯୁବମୋର୍ଚ୍ଚା ତା'ର ନେତୃତ୍ୱ ନେବ, ଆଗାମୀ ଦିନରେ ନେତୃତ୍ୱ ନେବ ଏବଂ ଏ ଯେଉଁ ଆନ୍ଦୋଳନକୁ ଆଜି ଅନୁଗୁଳ ଜିଲ୍ଲାରୁ ଆରମ୍ଭ କରି ଆମେ ସାରା ଓଡ଼ିଶାରେ ଏ ବିଜେଡ଼ି ସରକାର ବିରୁଦ୍ଧରେ ଆମେ ଆନ୍ଦୋଳନ କରିବା ପାଇଁକି ଆମର ଇରାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ କରିବା ପାଇଁକି ଆମର ଯୋଜନା ରଖିଅଛୁ। ରାଜସ୍ୱ କ୍ଷେତ୍ରକୁ ଯଦି ଶୁଦ୍ଧ ବସ୍ତି ଆସିବା, ଆମେ ଦେଖିବା ସମଗ୍ର ରାଜ୍ୟରେ ଯେତେ ରାଜସ୍ୱ ପ୍ରତି ଜିଲ୍ଲାରୁ ଆସୁଛି, ଅନୁଗୁଳର ସେଠି ଗୋଟେ ସିଂହଭାଗ ରହିଛି, ତଥାପି ଅନୁଗୁଳରେ ବିକାଶ ନାହିଁ। ଆଜି ବି ଲୋକ ବିକାଶର ସ୍ୱପ୍ନ ଦେଖୁଛନ୍ତି ଅନୁଗୁଳରେ। ଦେଖନ୍ତୁ, ଯଦି ବିକାଶର କଥା କହିବା, ଆଜି ଓଡ଼ିଶାରେ ଆପଣ କୋଣ ଅନୁକୋଳକୁ ଯାଆନ୍ତୁ, ଯେଉଁଠି ବି ଯିବେ, କୌଣସି ଜାଗାରେ ବିକାଶର ଚିତ୍ର ଆଜି ଆମେ ଦେଖିବାକୁ ପାଉନାହୁଁ। ଆଜି ଏଭଳି ସରକାର ଆମକୁ ଶାସନ କରୁଛି। ଆଜି ଓଡ଼ିଶା ସରକାର ଅନୁଗୁଳ ଜିଲ୍ଲାକୁ ଆଜି ଅଣଦେଖା କରିଛି, ଅନୁଗୁଳ ଯୁବକମାନଙ୍କ ସହିତ ପ୍ରତାରଣା କରିଛି, ଅନୁଗୁଳ ଯୁବକମାନଙ୍କର ନିଯୁକ୍ତି ବଦଳରେ ସେମାନଙ୍କୁ ଦାଦନ ଖଟେଇବା ପାଇଁକି ବାହାର ରାଜ୍ୟକୁ ପଠାଇବାକୁ ସେମାନେ ଚାହୁଁଛନ୍ତି, କାରଣ ତାଙ୍କର ଇଚ୍ଛା ଶକ୍ତି ନାହିଁ ଆଜି ଅନୁଗୁଳ ଜିଲ୍ଲାରେ ବିକାଶ କରିବା ପାଇଁକି। ତେଣୁ ସେଥିପାଇଁକି ଆମେ ଆଗାମୀ ଦିନରେ ଏହାକୁ କିପରି ଭାବରେ କାର୍ଯ୍ୟ କରିବୁ, ଆମେ ସେଥିପାଇଁକି ଆମେ ଆମର ସଭାପତିଙ୍କ ନେତୃତ୍ୱରେ ସ୍ଥିର କରିବା ପାଇଁ ଆମେ ନିଶ୍ଚିନ୍ତ। ଆପଣଙ୍କ ପାଇଁ ଗୋଟେ ବଡ଼ ପରୀକ୍ଷା ଆଗକୁ ଆସୁଛି, ଆଗକୁ ରାଜ୍ୟରେ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଆପଣଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଆପଣ ହେଉଛନ୍ତି ଗୋଟିଏ ଜିଲ୍ଲାର ଯୁବମୋର୍ଚ୍ଚାର ପ୍ରଭାରୀ, କେତେ ରହିବ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ? ନିଶ୍ଚିନ୍ତ ରୂପରେ ଚ୍ୟାଲେଞ୍ଜ ତ ଏଇଟା ରହିବ ଆମ ପାଇଁକି, ନିଶ୍ଚିନ୍ତ ରୂପରେ ଭାରତୀୟ ଜନତା ପାର୍ଟି ଯେହେତୁ ଓଡ଼ିଶାରେ ବିରୋଧୀ ଦଳର ଭୂମିକା ଗ୍ରହଣ କରିଛି, ତେଣୁ ଭାରତୀୟ ଜନତା ପାର୍ଟି ଏ ଯେଉଁ ବିଜେଡ଼ି ସରକାର ବିରୁଦ୍ଧରେ 20 ବର୍ଷର ଶାସନ କରୁଥିବା ସରକାରକୁ ହଟେଇବାକୁ ହେଲେ ଆମକୁ ନିଶ୍ଚିନ୍ତ ରୂପରେ ଆହୁରି ଉଚିତ ପଦକ୍ଷେପ ନେବାକୁ ପଡ଼ିବ। ସ୍ଥାଣୁ ଅପାରଗ ସରକାରକୁ ହଟେଇବା ପାଇଁକି ଆମେ ନିଶ୍ଚିନ୍ତ ରୂପରେ ଆଗାମୀ ଦିନରେ ଏକ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରିବୁ ଏବଂ ଏହା ନିଶ୍ଚିନ୍ତ ରୂପରେ ଅନୁଗୁଳ ଜିଲ୍ଲାରୁ ଆରମ୍ଭ କରାଯିବ। ଅନୁଗୁଳ ଜିଲ୍ଲାରୁ ଏହି ଆନ୍ଦୋଳନ ଆରମ୍ଭ କରାଯିବ, ସାରା ଓଡ଼ିଶାରେ କୋଣ ଅନୁକୋଣରେ ଆମର ସାଂଗଠନିକ ଜିଲ୍ଲା 36ଟା ସାଂଗଠନିକ ଜିଲ୍ଲା ଏବଂ ଓଡ଼ିଶାର 30ଟା ଜିଲ୍ଲାରେ ଆମେ
ଏହାକୁ ଆନ୍ଦୋଳନାତ୍ମକ କରି ଆମେ ଓଡ଼ିଶା ସରକାରକୁ ଘେରିବାକୁ ଚେଷ୍ଟା କରିବୁ। ଆପଣଙ୍କୁ ଯେଉଁ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି, ଆପଣଙ୍କୁ ଅନୁଗୁଳ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି, ଅନୁଗୁଳ ଉପରେ ରାଜ୍ୟବାସୀଙ୍କର ଫୋକସ୍ ବା ନଜର, ଆପଣ ସେଇ ଜିଲ୍ଲାରେ ହେଉଛନ୍ତି ଯୁବ ମୋର୍ଚ୍ଚା ପ୍ରଭାରୀ, ଯୁବକମାନଙ୍କୁ ନେଇକରି ଦଳର ସାଂଗଠନିକ ସୁଦୃଢ଼ କରିବା କାର୍ଯ୍ୟକ୍ରମ ଯେଉଁ ଆପଣଙ୍କ ହାତରେ ରହିଛି କାର୍ଯ୍ୟକ୍ରମ, କେତେ ଆପଣ ଏଫର୍ଟ ଦେଇ କାମ କରିବା ଭାବୁଛନ୍ତି? ନିଶ୍ଚିତ ରୂପରେ ପ୍ରଭାରୀ ତ ନିମିତ୍ତ ମାତ୍ର ଆମେ ପ୍ରଭାରୀ ଭାବେ ଆମେ ସେଠିକି କାମ କରିବା। ସେଠାକାର ଯିଏ ସଭାପତି ଅଛନ୍ତି, ମୁଁ ତାଙ୍କ ସହିତ ମଧ୍ୟ କଥା ହୋଇଥିଲି, ତ ତାଙ୍କ ନେତୃତ୍ୱରେ ଅନୁଗୁଳ ଜିଲ୍ଲାରେ କାର୍ଯ୍ୟକ୍ରମ ହେବ, ତେଣୁ ଆମେ ସେଠାରେ ଯୁବ ମୋର୍ଚ୍ଚାର ବନ୍ଧୁମାନଙ୍କ ସହିତ ମିଶିଲା ପରେ ତାହା ଆମେ ସ୍ଥିର କରିବୁ କିଭଳି ଭାବରେ ଆଗାମୀ ଦିନରେ କାର୍ଯ୍ୟକ୍ରମ କରିବୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବସ୍ତିଆ। ଇଏ ଥିଲେ ଅନୁଗୁଳ ଜିଲ୍ଲାର ନବନିଯୁକ୍ତ ବିଜେପିର ଯୁବ ମୋର୍ଚ୍ଚା ପ୍ରଭାରୀ ଶ୍ରୀଯୁକ୍ତ ଭକ୍ତ ବତ୍ସଳ ବସ୍ତିଆ। ଯୁବ ମୋର୍ଚ୍ଚାର ଗୁରୁ ଦାୟିତ୍ୱ ତାଙ୍କ ଉପରେ ରହିଛି ଏବଂ ସଂଗଠନକୁ ସୁଦୃଢ଼ କରିବା ପାଇଁ ସେ ଆଗାମୀ ଦିନରେ ଚେଷ୍ଟିତ, ଏବଂ ଯାହା ଦଳର ଭୋଟ ବ୍ୟାଙ୍କ ରହିଛି ତାକୁ କିଭଳି ଭାବେ ବୃଦ୍ଧି କରିହେବ ଏବଂ ଦଳକୁ କିପରି ଭାବେ ପୁଣି ଥରେ ଶାସନକୁ ଆଣିହେବ, ଏହି ଗୁରୁ ଦାୟିତ୍ୱ ତାଙ୍କ ଉପରେ ରହିଛି ଏବଂ ସେ ତାଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲେ। କଟକ ଜିଲ୍ଲା ନିଆଳିରୁ ଦେବବ୍ରତ ରାୟ, ଅର୍ଗସ୍ ନ୍ୟୁଜ୍।